ବିଜେପୁରର ପ୍ରଚାର ମଇଦାନରୁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଚାରିଲେ ପ୍ରଶ୍ନ ପରେ ପ୍ରଶ୍ନ, ବିଜେପୁରର ବିକାଶ ଦାୟିତ୍ୱ ନିଜେ ନେବେ ବୋଲି ନବୀନ କହିଥିଲେ, ହେଲେ କେତେ ବିକାଶ ହୋଇଛି ସେ ନେଇ ପ୍ରଶ୍ନ ପଚାରିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଆସନ ନ ଛାଡ଼ି ବିଜେପୁର ଆସନ କାହିଁକି ଛାଡ଼ିଲେ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡିର ଜବାବ, ବିଜେପୁରରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର କାମ ଦେବନି, 35,000ରୁ ଅଧିକ ଭୋଟରେ ବିଜେପୁରରେ ବାଜି ମାରିବ ବିଜେଡି। ବିଜେପୁରରୁ ଭୁବନେଶ୍ୱରକୁ ଟାର୍ଗେଟ, ବିଜେପୁର ପ୍ରଚାର ମଞ୍ଚରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର ବେଳେ ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ତାଲପାଲି ସାଧାରଣ ସଭାରେ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରୀତା ସାହୁଙ୍କୁ ପ୍ରାର୍ଥୀ କଲାବେଳେ ବିଜେପୁରର ବିକାଶ ଦାୟିତ୍ୱ ନିଜେ ନେବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ, ହେଲେ ବିଜେପୁରର କେତେ ବିକାଶ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ହିଞ୍ଜିଳି ନ ଛାଡ଼ି ବିଜେପୁର ଆସନ ଛାଡ଼ିଲେ କାହିଁକି? ମୁଖ୍ୟମନ୍ତ୍ରୀଙ୍କୁ ଭରସା କରିବା ବିଜେପୁରବାସୀଙ୍କ ଭୁଲ ଥିଲା କି? ଲୋକେ ଭୋଟ ଦେବା ବେଳେ ପୁଣି ଥରେ ଉପନିର୍ବାଚନ ପାଇଁ ସର୍ତ୍ତ ଥିଲା କି? ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ବିଧାୟକଙ୍କ ପତ୍ନୀ ଓ ନେତା କାଳିଆ ଟଙ୍କା ପାଇଛନ୍ତି, କିନ୍ତୁ ପ୍ରକୃତ ଚାଷୀ କାହିଁକି ପାଇନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗଙ୍ଗାଧର ମେହର ଯୋଜନା କିମ୍ବା ପିଇବା ପାଣି ବ୍ୟବସ୍ଥା କାହିଁକି ହେଲାନି ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିଜେପୁର ନିର୍ବାଚନରେ ହାରିଲେ କିମ୍ବା ଜିତିଲେ ବିଜେଡି ପାଇଁ କିଛି ଫରକ ପଡ଼ିବନି, ହେଲେ ଚାଷୀଙ୍କୁ ଯୁବକଙ୍କୁ ସରକାର ଠକି ଚାଲିଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଲାଉମୁଡ଼ାରେ ରୋଡ ଶୋ ବେଳେ ବି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ। ସେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ବିଜେପୁର ମଇଦାନରୁ ବିଜେଡି ବିଧାୟକ ସ୍ନେହାଙ୍ଗନ ସୂରିଆ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ ଶୋ ନିର୍ବାଚନରେ କୌଣସି ପ୍ରଭାବ ପକାଇବ ନାହିଁ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର କାମ ଦେବନି, ମୁଖ୍ୟମନ୍ତ୍ରୀ ବିଜେପୁରରେ ପ୍ରଚାର କରିବେ ଏବଂ 35,000ରୁ ଅଧିକ ଭୋଟରେ ବିଜେପୁର ଜିତିବ ବିଜେଡି। ନିର୍ବାଚନୀ ପ୍ରଚାରରେ ଯିଏ ଆସିଲେ ମଧ୍ୟ ବିଜୁ ଜନତା ଦଳକୁ କୌଣସି ପ୍ରକାର ଫରକ ପଡ଼ିବ ନାହିଁ। ଲୋକେ ଜାଣିସାରିଲେଣି କଥା କିଏ ବେଶୀ କହୁଛନ୍ତି ଆଉ କାମ କିଏ କରୁଛନ୍ତି, ଏବଂ ଆପଣମାନେ ଜାଣିଛନ୍ତି ସବୁବେଳେ ଯେ ଫମ୍ପା ମାଠିଆର ଶବ୍ଦଟା ବେଶୀ, ଫମ୍ପା ମାଠିଆ ବେଶୀ ଶବ୍ଦ କରେ କିନ୍ତୁ କିଛି କାମ ନାହିଁ, ସେଇଭଳିଆ ଫମ୍ପା ମାଠିଆ ଏମାନେ ଏବଂ ଯାହା କଲେ ମଧ୍ୟ ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେପୁର ତ ପ୍ରଚାର ଆମର ଚାଲିଛି, ଆମ ଲୋକମାନେ ଘର ଘର ବୁଲୁଛନ୍ତି, ଭୋଟରମାନଙ୍କୁ ଅନୁରୋଧ କରୁଛନ୍ତି, ଭୋଟରମାନେ ମଧ୍ୟ ନିଷ୍ପତ୍ତି ନେଇସାରିଲେଣି ସେମାନେ ବିଜୁ ଜନତା ଦଳକୁ ଭୋଟ ହେଇଗଲେ। ତାଙ୍କର ପ୍ରଚାର କରିବେ, ତାଙ୍କ ଦଳ କଥା ସେ ପ୍ରଚାର କରିବେ, ଆମ ଲୋକ ଆମ ଦଳ କଥା ପ୍ରଚାର କରୁଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ, ରୀତା ସାହୁ ସେଠି ଜିତିକି ଆସିବ। ହେଭିୱେଟ୍ମାନେ ମଇଦାନକୁ ଓହ୍ଲାଇବା ପରେ ଏବେ ଶାଣିତ ହୋଇଛି ପ୍ରଚାର, ଏବଂ ଆଗକୁ ପରସ୍ପର ବିରୋଧୀ ଆଟାକ୍ ଏବଂ କାଉଣ୍ଟର ଆଟାକ୍ ବି ଜୋରଦାର ହେବା ସମ୍ଭାବନା ଅଧିକ। ବରଗଡ଼ରୁ ରଞ୍ଜନ ଦେବତା, ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ ମହେଶ ନନ୍ଦ, ଜିଟି ନୋଡ଼ିଆ।